हेलो फ्रेंड्स, जय जगन्नाथ। मु आपणकर प्रिय नाइट किंग सिपु। तो आपण मैंने देखिपे एबे आमे बाहरलु पालहड़ार वाटरफॉल खुलुडी जलप्रपात। तो आम साथी आपण मैंने चलतु जीवा देखिए पालहड़ारे केमती गोटे बड़ वाटरफॉल रही। तो फाइनाली आमे बहुत दिन पर आसी पहुँच जाइछु। तो बाबा गिरीश्वर मंदिर शिवं मंदिर। तो फ्रेंड्स आमे जीवा आम साथी जीवा देखा मंदिर भितर कौन कौन रही तार पूजार्चना केमती पूजारी सहित कथबार्ता होगी बैठ नवा। तो आसतु। आपण मैंने देखी पारे मुझे मो पाखरे बस मामू बस चिन्ह मामू मामू टे हाई कल कैमेरा सामने आउ बैक साइड रे बस भाई मैंने सब बस रवि लिट्टू बल्लभ समस्ते बस फोटो हाई कर समस्त को मु कहि रहउछि आज टूर केमती लागुछि पिला माने सब बहुत बढ़िया लाଗୁଛି। ठीक अछि बाबा गिरीश्वर मंदिर दर्शन करी तो बाबांकर डोरी लागिछि। तो तेणु आम मैंने आसिकी बाबांको पाखकु पहुँचुछु। तो आपण माने भी एमती डोरी लगे कि आसंतु जदि ठाकुरंको डोरी लागि थाए समस्त अनुरोध रहुछि समस्ते आसिकी बुलिकी जिवे बाबा गिरीश्वर मंदिर। जय बाबा गिरीश्वर जय शंभो जय शंभो जय शंभो। तो माहौल एकदम गरम रही आमर। तो आपण माने भी वीडियोटी देखिके एंजॉय करुथिबे तो निहाती भाव रे। तो आपण माने देखि पारुथिबे आमे ऑलरेडी पहुंच जाइछु खुलुडी मंदिर गेट सम्मुखरे। तो आपण माने देखिथिबे या तार गेट। तो एबे आमे बाबा को दर्शन करबा को जीवु। समस्त मुहरे देखि पारुथिबे हस भर रहिछि। जय बाबा गिरीश्वर जय शंभो जय शंभो। तो बहुत जगह को आसी खुशी लगुच यार परिवेश दिए नियारा। तो प्राकृतिक सौंदर्य परिपूर्ण रही। तो एठिकार माने पूरा ठंडा पाग पूरा एकदम ठंडा रही। आपण माने खरा दिन भी आसले भी से उपभोग करेंगे। वर्षा दिन शीत दिन जो उपभोग एठी सबू से शीत दिन आसले से भी उपभोग करेंगे। तो आसतु जीवा। तो आपण माने देखि पारथिबे ये होची तार गेट। गेट सम्मुखरे मु अछि। तो मु आपण को नउची मंदिर भीतर को। तो गेट देकी जीवा को हबो। तो मंदिर को जीवा को हेले एमती गुटे पोल देकी जीवा को हबो। तो एटा होची माने एई पोल रे समस्ते पिक नहीं थांती बा सेल्फी नहीं थांती। देखंतु पानी केमती झरी आसुची। तो मंदिर देकी जीवा को हबो आमे।
ତ ଏଠି ବୋଧେ କିଛି ନୂଆ ନୂଆ ମନ୍ଦିର ସ୍ଥାପନ ହେବା ପାଇଁ ଚାହୁଁଛି କିମ୍ବା ସାଇଡ଼ର ମାନେ ତାର ଅଲଗା କ'ଣ କ'ଣ ମନ୍ଦିର ରହିଛି। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଠାକୁରଙ୍କ ପାଇଁ ଭୋଗ ରୋଷେଇ ହେବା ପାଇଁ କାଠ କେମିତି ଛଡ଼ା ହେଉଛି କିମ୍ବା କାଠ ହଣାଯାଏ। ତ ଏମିତି ନନା ତାକୁ ଏକାଠି ଯୋଗାଡ଼ ଯନ୍ତ୍ର କରିକି ଭୋଗରେ ସାହାଯ୍ୟ କରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ ଜଳଜିରା ପିଉଛୁ। ତ ପେଟ ବହୁତ ହିଁ ଗରମ ଅଛି, ତେଣୁ ଥଣ୍ଡା କରିବା ପାଇଁ ଜଳଜିରା ସମସ୍ତେ ପିଉଛୁ। ତମେମାନେ ବି ଆସନ୍ତୁ ଆମ ସହିତ ଏମିତି ଜଳଜିରା ପିଅନ୍ତୁ, ପେଟ ଥଣ୍ଡା ରହିବ। ଆଉ ଏମିତି ଗୋଟେ ଜଙ୍ଗଲ ଜାଗାରେ ସବୁକିଛି ସୁବିଧା ପାଇବା ଆଜିକା ଡେଟ୍ରେ ତାହା ହିଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ପଡ଼ିବ। ତ ଭାଇମାନେ ବହୁତ ଦୂରରୁ ଆସିକି ଏଠି ଘର କରିକି ରୁମ୍ ଫୁମ୍ ନେଇକି ମାନେ ଆମମାନଙ୍କ ପାଇଁ ସେ ଯାହା ବି କିଛି ହେଉ ଖାଇବା ହେଉ ପିଇବା ହେଉ ସବୁକିଛି ବନ୍ଦୋବସ୍ତ କରୁଛନ୍ତି। ତ ସ୍ପେଶିଆଲି ଥ୍ୟାଙ୍କ ୟୁ ସମସ୍ତଙ୍କୁ। ତ ଫାଇନାଲି ଆମେ କିଛି ସମୟ ବ୍ୟବଧାନରେ ଅପେକ୍ଷା କଲା ପରେ ନନାଙ୍କୁ ଆମେ ପାଇଛୁ। ତ ଆମ ଘରରେ ନନା ଅଛନ୍ତି, ନନାଙ୍କୁ ପଚାରିବା। ନନା ଆପଣଙ୍କ ପରିଚୟ ଟିକେ ଦେବେ। ହଁ, ମୋ ନାଁ ହେଉଛି ସୁଶୀଲ କୁମାର ରଣା। ଏଠୁ ଘର ଆମର ହେଉଛି ସୁଷମନାଳୀ, ଏଠୁ 3 କିଲୋମିଟର ଆଉ। ତ ଏଠି ଆପଣ କ'ଣ କାମ କରନ୍ତି? ଏଠି ଆମେ ହେଲୁ ପୂଜକ, ମନ୍ଦିରର ସେବକ ମାନେ ପୂଜକ, ବାବାଙ୍କର ସେବାକାରୀ। ବାବାଙ୍କୁ ପୂଜା ବିଧି ସବୁ ତାର 3 ଟାଇମ୍ ଅଛି, ସକାଳେ ଅଛି, ସନ୍ଧ୍ୟାରେ ଅଛି, ବେଳାରେ ଅଛି। ଏମିତି 3 ଟାଇମ୍ ଭୋଗ ଲଗାଯାଏ। ସନ୍ଧ୍ୟା ଆଳତି ସନ୍ଧ୍ୟା ଆଳତି ଦିଆଯାଏ। ସକାଳୁ ତାର ନୀତିକାନ୍ତି ହୁଏ। 12ଟାରେ ଅନ୍ନଭୋଗ ପ୍ରସାଦ ଲଗାଯାଏ ବାବାଙ୍କୁ। ଆଉ ଏଠି କେଉଁ ସବୁ ଠାକୁରଙ୍କ ଆବିର୍ଭାବ ରହିଛି ଏଠି? ଏଠି ଅଛନ୍ତି ବାବା ଗିରିଶ୍ୱର ଓ ଯୁଗେଶ୍ୱର, 2ଟି ଫୁଟି ଲିଙ୍ଗ, ପାତଳ ଫୁଟି, ସିଏ ନିଜେ ଆବିର୍ଭାବ ହୋଇଛନ୍ତି। ଆଉ
ଅଛନ୍ତି ନୃସିଂହ, ନାରାୟଣ, ଲକ୍ଷ୍ମୀ, ସାତ ଭଉଣୀ, ବଜରଙ୍ଗୀ, ଶନିଦେବ, ଏମିତି ବହୁତ ପ୍ରକାର ଅଛନ୍ତି। ତାହେଲେ ଏଇ ମନ୍ଦିରଟା କେତେ ବର୍ଷର ବ୍ୟବଧାନ? ଏ ମନ୍ଦିର ତ କହିବାକୁ ଗଲେ ଆମର ଜନ୍ମ ନାହିଁ କର୍ମ ନାହିଁ, ରାଜା ଅମଳର ମନ୍ଦିର ଇଏ। ଯେତେବେଳେ ଆମର ସତ ଚନ୍ଦ୍ର ମୁନିପାଳ ରାଜା ଥିଲେ ପାଲଡ଼ାର ଆମର ରାଜା, ସେ ପିରିୟଡ଼ର ମନ୍ଦିର ଆମର ଏଇଟା ଚାରିପାଟେ ଗଲାଣି। ତାହେଲେ ଏଠି ଭକ୍ତଙ୍କର ଭିଡ଼ କୋଉ କୋଉ ସିଜିନରେ ଲାଗେ କିମ୍ବା କୋଉ କୋଉ ଟାଇମରେ ଲାଗେ? ଭକ୍ତଙ୍କର ଭିଡ଼ ତ ଏମିତି କହିବାକୁ ଗଲେ ପ୍ରାୟ ସମୟ ଭକ୍ତ ହିଁ ଆସୁଛନ୍ତି ଯାଉଛନ୍ତି। ପ୍ରାୟ ଏ ଶ୍ରାବଣ ମାସଟା ଅଧିକ ଭିଡ଼ ହୁଏ, କାର୍ତ୍ତିକ ମାସ ଏମିତି ନେଇକି ଦିନ ବାର ତିଥି ନେଇକି ସବୁ ଭିଡ଼ ହେଉଛନ୍ତି। ମକର। ଆଉ ଏଠି ଆପଣଙ୍କର କେତେ ଭାଇ ଅଛନ୍ତି ଏଠି? ଏଠି କହିବାକୁ ଗଲେ ଆମର ଅଛନ୍ତି ଭାଇ 10-15 ଜଣ ହେଇଛି। ହଁ, 10-15 ଜଣ ଆମେ ଅଛୁ ଭାଇ। ରେଗୁଲାରଲି ସମସ୍ତଙ୍କୁ ଗୋଟେ ପାଳିରେ ନା ଏମିତି? ନା ନା, ଆମର ପାଳି ଭାଗ ସିଷ୍ଟମ ନୁହେଁ, ସମସ୍ତେ ଆମେ ମିଶିକି ସବୁ ନିତ୍ୟକର୍ମ କରୁ। ତାହେଲେ ଏଠି ରହିକି କରୁଛନ୍ତି ନା ଆପଣ ଯିବା ଆସିବା କରୁଛନ୍ତି? ନା ନା, ଏଠି ରହୁଛନ୍ତି, କକା ରହୁଛନ୍ତି, ବାପା ରହୁଛନ୍ତି, ସମସ୍ତେ ଆଉ ରହିପାରିବେ କି? ଘର ଦ୍ୱାର ଫେରି ଅଛି, ଭଲ ମନ୍ଦ କାମ କାର୍ଯ୍ୟ ଯାଇକି ଆସି ହେଉଛି। ହେଲେ ମନ୍ଦିରରେ କ'ଣ କ'ଣ ସବୁ କରାଯାଉଛି ଯାହାର ମାନସିକ ଆଉ କିମ୍ବା ବାହାରୁ କିଛି ଜଣେ ଆସିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଯିବା ପାଇଁ ଏଠି ସବୁ କିଛି ସୁବିଧା ରହିଛି? ଯଦି ଜଣେ ଭକ୍ତ ଆସିଲେ ମାନସିକ କରିବାକୁ ନନାଙ୍କୁ ସେ ଫାଷ୍ଟ ଜଣେଇବେ। ନନାଙ୍କୁ ତାଙ୍କର କ'ଣ ହେଇଛି କ'ଣ ନାହିଁ ସବୁ ଡିଟେଲ ଭଲ ମନ୍ଦ ବୁଝି ସାରିଲା ପରେ ତାଙ୍କର ନଡ଼ିଆ ବସନ୍ତୁ କି ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେବ ସେ ତାଙ୍କର କଳ୍ପନା କରିବେ, ବାବାକୁ ସେଇଆ ଦେବି ନା ଏଇଆ ଦେବି। କଳ୍ପନା ହେଇସାରିଲା ପରେ ନିଶ୍ଚନ୍ତ କଳ୍ପନା ପୂରଣ ହୁଏ। ହେଇସାରିଲା ପରେ ଆଣିକିନି ତାଙ୍କୁ ଦିଅନ୍ତି ଯାହାର ଯୋଡ଼ା ମାନସିକ ପୂରଣ ହୁଏ। ଠିକ୍ ଅଛି। ତାହେଲେ ବାହାଘର ନା ଆଉ ବାହାଘର ପାଇଁ କ'ଣ ସୁବିଧା? ବାହାଘର ପାଇଁ ସୁବିଧା ହେଉଛି ନା ତ ବର୍ତ୍ତମାନ ଏଇଟା କଲ୍ୟାଣୀ ମଣ୍ଡପ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ବାହାଘର ହେଉଥିଲା। ବାହାଘର ପାଇଁ ମିନିମମ୍ ଆମର ଗୋଟେ ବହୁତ ନୀତି ନିୟମ ଅଛି। ପାଲଟା ଯିବ ସବ୍ କଲେକ୍ଟର ଅଫିସକୁ, ଆଧାର କାର୍ଡ଼, ହଁ, ଡିଟେଲ ସବୁ ନେଇକି ଆସିଲେ ଯାଇ ହେବ, ନହେଲେ ନାହିଁ। ଠିକ୍ ଅଛି। ଭାଇଙ୍କ ସହିତ ଆଜି ଆମେ ବହୁତ ସମୟ ଆଲୋଚନା କରିଥିବାରୁ କିମ୍ବା ଭାଇ ଆମକୁ ଏତେ ସମୟ ଟାଇମ୍ ଦେଇଥିବାରୁ ତାଙ୍କୁ ଆମ ତରଫରୁ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ସବୁଦିନ ଏମିତି ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଥାନ୍ତୁ, ଆଉ ଠାକୁରଙ୍କ ନୀତିକାନ୍ତିରେ ରହିଥାନ୍ତୁ, ଆଉ ଭକ୍ତମାନେ ଆସିକି ସମସ୍ତେ ପୂଜା ଅର୍ଚ୍ଚନା କରିକି ତାଙ୍କର ମଙ୍ଗଳ କାମନା କରୁଥାନ୍ତୁ। ଏତିକି କହିକି ଭାଇଙ୍କୁ ଆମେ ବିଦାୟ ନେଉଛୁ। ଜୟ ବାବା ଗିରୀଶ୍ୱର। ଜୟ ବାବା ଗିରୀଶ୍ୱର।